ସିଏ ହେଉଛନ୍ତି ରାଜ୍ୟ ବିଭାଜନକାରୀ ଲୋକ, ଯିଏକି କୋଶଳ ରାଜ୍ୟ ଗଠନ କରିବା ପାଇଁ ଏକଦା ତାଙ୍କ ନେତୃତ୍ୱରେ, ତାଙ୍କର ପୁଅ ସାଗର ଦାସ ନେତୃତ୍ୱରେ କୋଶଳ ଆନ୍ଦୋଳନ ପାଇଁ ଆନ୍ଦୋଳନ ଚାଲିଥିଲା। ତାହା ମଧ୍ୟ ପ୍ରତିଫଳିତ ହେଉଛି। ବିଭିନ୍ନ ସମୟରେ ଆମେ ଯେତେବେଳେ ବୁଲୁଛୁ କୋଷ୍ଟାଲ ବେଲ୍ଟରେ, ଯେତେବେଳେ ଲୋକଙ୍କର ସେଇ କ୍ୱେଶ୍ଚିନ୍ ହେଉଛି ଯେ ସେ ତ ୱେଷ୍ଟର୍ଣ୍ଣ ଓଡ଼ିଶାକୁ ନେଇ କୋଶଳ ରାଜ୍ୟ ଗଠନ କରିବା ପାଇଁ ଚିନ୍ତା କରୁଥିଲେ ଏବଂ ସେଠି ସେକ୍ରେଟେରିଏଟ୍ ହେବ, ସେଠି ହାଇକୋର୍ଟ ହେବ, ସେଠି ଆସେମ୍ବଲି ବସିବ, ତାଙ୍କ ନିଜ ବାଇଟ୍ରେ ସେ କହିଛନ୍ତି। ତେଣୁ ସେ ଯେତେବେଳେ ଆସୁଛନ୍ତି ଓଡ଼ିଶା ନେତୃତ୍ୱ ନେବା ପାଇଁ, ଏସବୁ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯାହା ଘଟି ନଥାନ୍ତା ତା ଘଟିଲା ନୂଆପଡ଼ା ନିର୍ବାଚନରେ, ଗୋଟେ ଭାତହାଣ୍ଡିରୁ ଗୋଟେ ପିଲା ପରି ଯେ ତାଙ୍କରି ନିଜ ନିର୍ବାଚନ ସେଗମେଣ୍ଟରେ ଉପନିର୍ବାଚନ ହେଲା ଏବଂ ଯୋଉ କ୍ୟାଣ୍ଡିଡେଟ୍ ଗତ ଥର ସ୍ୱାଧୀନ ଠିଆ ହେଇକି 51,000 ଭୋଟ ପାଇଥିଲା, ତାକୁ କଂଗ୍ରେସ ପୁରା ସମର୍ଥନ ଦେଇକି ସେ 40,000 ଭୋଟରେ ସୀମିତ ରହିଲେ। ଗତ ନିର୍ବାଚନରେ 11,000 ଭୋଟରେ ହାରିଥିଲେ, ଏଥର ସେ ହାରିଲେ 83,000 ଭୋଟରେ। ତ ଆମେ କୋଉ ସ୍ଥିତିରେ ଅଛୁ, ସେ ନିଜେ ନିଜକୁ ଆତ୍ମସମୀକ୍ଷା କରିବା ଉଚିତ ଏବଂ ଯେ ମୁଁ ଯଦି ମୋ ନିଜ ନିର୍ବାଚନ ମଣ୍ଡଳୀ ସେଗମେଣ୍ଟ ଭିତରେ ଗୋଟେ ଆସେମ୍ବଲି ନିର୍ବାଚନରେ ଭୋଟଟାକୁ ବଢେଇ ପାରୁନାହିଁ, ତାହେଲେ ମୁଁ ଓଡ଼ିଶାର ରେଜଲ୍ଟ କ'ଣ ଦେବି? ତ ଇଏ ସବୁ କାର୍ଯ୍ୟକ୍ରମ ଅଛି। ଯଦି କେହି କଥା ହେବେନି, ଆରମ୍ଭ ସମସ୍ତେ ଯଦି